ଚାଲିଛି ଅଗ୍ରପୂଜ୍ୟ ଗଜାନନଙ୍କ ମହାପର୍ବ ଗଣେଶ ପୂଜା। ଆଉ ଏଇଠୁ ହିଁ ଆରମ୍ଭ ହେଉଛି ପାର୍ବଣର ଋତୁ। ତେବେ ଏ ପୂଜା ସମୟରେ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଚାନ୍ଦା। ଏଇ ଚାନ୍ଦା କାହା ପାଇଁ ଭକ୍ତିର ମାଧ୍ୟମ, ତ କାହା ପାଇଁ ଖୁସି ଆଉ ମୌଜ ମସ୍ତିର ମାହୋଲ, ଆଉ କିଛିଙ୍କ ପାଇଁ ଏହା କଷ୍ଟଦାୟକ ବା ତାହା ତାଙ୍କୁ ବାଧିଥାଏ। ତେବେ ଚାଲନ୍ତୁ ଆଜିର ମାର୍କେଟ ମୁଡ଼୍ରେ ସମସ୍ତଙ୍କ ଠାରୁ ପଚାରି ବୁଝିବା ଯେ ପୂଜା ଚାନ୍ଦା କାହା ପାଇଁ କେମିତି। ଚାଲନ୍ତୁ ପୂଜା ଚାନ୍ଦାକୁ ନେଇ ଆମେ ମାର୍କେଟ ମୁଡ଼୍ ପରଖୁଛେ। ଆମେ ଅଛୁ ଜୟଦେବ ବିହାର ଅଟୋ ଷ୍ଟାଣ୍ଡରେ। ତେବେ ଅଟୋ ଚାଳକମାନଙ୍କୁ ପଚାରି ବୁଝିବା ଯେ ପୂଜା ଚାନ୍ଦା ସେମାନଙ୍କ ପାଇଁ କେମିତି। ଭାଇ, ପାର୍ବଣର ଋତୁ ଆସିଲା, ଏବେ ପୂଜା ପରେ ପୂଜା ଆସୁଛି, ତ ପୂଜା ଚାନ୍ଦାଟା ଆପଣଙ୍କ ପାଇଁ କେମିତି ଭାବୁଛନ୍ତି? ବୋଝ ହେଉଛି ନା ଖୁସିର ମାହୋଲ ପାଇଁ ପୂଜା ଚାନ୍ଦା ଦେଉଛନ୍ତି, ନା ଭକ୍ତି ଭାବରେ ଦେଉଛନ୍ତି? ଆପଣଙ୍କ ପାଇଁ ପୂଜା ଚାନ୍ଦାଟା କେମିତି? ଭାଇ, 2 ବର୍ଷ ଆମର ଲକଡାଉନ ସଟଡାଉନ ସେଟା ବନ୍ଦ ହେଲା, ଏଇଟା ପୂଜାଟା ହେଉଛି ଆମ ଭଳି ଖୁସି ଲାଗୁଛି। ସେ 500 ପଡ଼ିକି 1000 ଟଙ୍କା ଆମେ ଚାନ୍ଦା କରିକି ପୂଜା କରୁଛୁ ହେଲା। କାହିଁ ଯେତେବେଳେ ବନ୍ଦ ହେଲା ସବୁ ଲୋକମାନେ ଦୁଃଖ ଦୁଃଖ ଦେଶ ପଡ଼ିଦେଲେ, ଏଇ ଯେ ପୂଜାଟା ଆମକୁ ଖୁସି ଲାଗୁଛି ଟିକେ ଆଉ। ଅସୁବିଧା ନାହିଁ, ଯିଏ ମାଗିଲେ ଦେବେ। ପୂଜାଟା ହେଉଛି ସେଟା ସମସ୍ତେ ବୁଲାବୁଲି କରି ଦେଖିବେ, ପିଲାମାନେ ଖୁସି ହେବେ ଏଇଭଳିଆ ଆଉ। ପୂଜା ଚାନ୍ଦା ଦେଉଛନ୍ତି, ଭକ୍ତି ଭାବରେ ଦେଉଛନ୍ତି, ଏଥିପାଇଁ ତାଙ୍କୁ ଅବଶୋଷ ନାହିଁ ବା ପୂଜା ଚାନ୍ଦା ତାଙ୍କ ଉପରେ ବୋଝ ହେଉନି। ଯିବା ଆଉ କିଛି ଜଣଙ୍କ ବାଇଟ୍ ନେବା ଆଉ ମାର୍କେଟ ମୁଡ଼୍ ପରଖିବା। କିଛି ଦୋକାନୀ ଭାଇଙ୍କୁ ବୁଝିବା ଯେ ସେମାନଙ୍କ ଉପରେ ଚାନ୍ଦା କିଭଳି ପ୍ରଭାବ ପକାଉଛି। ଆଜ୍ଞା, ଆପଣଙ୍କୁ ଚାନ୍ଦା କିଭଳି ପ୍ରଭାବ ପକାଉଛି ବା ଚାନ୍ଦାକୁ ଆପଣ କେମିତି ଦେଖନ୍ତି ପୂଜା ଚାନ୍ଦା? କାରଣ ପାର୍ବଣ ଆସୁଛି, ଆଗକୁ ଅନେକ ପୂଜା ଅଛି। ଆମ ଉପରେ ପୂଜା ଚାନ୍ଦାର କିଛି ପ୍ରଭାବ ନାହିଁ। ଆମର ଆସୋସିଏସନ୍ ଜରିଆରେ ଚାନ୍ଦା ଦିଆଯାଏ, ଯେଉଁ କମିଟି ଚାନ୍ଦା ନେବା ପାଇଁ ଆସେ ବି ଆସୋସିଏସନ୍ ଜରିଆରେ ଚାନ୍ଦା ନିଏ। ଆମେ କିନ୍ତୁ ଗୋଟିଏ ଚାନ୍ଦା ଆସୋସିଏସନ୍କୁ ଦେଉ ଚାନ୍ଦା, ବାହାର ପବ୍ଲିକ କାହାକୁ ଚାନ୍ଦା ଦେବାର ଆମର ଆଲାଉ ନାହିଁ। କେଉଁ ପୂଜା କମିଟି କି କେଉଁ ପୂଜାମାନଙ୍କୁ ଆମର ସେଠି ନାହିଁ। ଆମେ ମାର୍କେଟ ମୁଡ଼୍ ପରଖୁଛେ ଆଉ ଜାଣିବା ପାଇଁ ଚାହୁଁଛେ ଯେ ବାସ୍ତବିକ ପୂଜା ଚାନ୍ଦା କାହା ଉପରେ କେମିତି ପ୍ରଭାବ ପକାଉଛି। ଆମ ସହିତ ଜଣେ କର୍ମଜୀବୀ ମହିଳା ଅଛନ୍ତି ଆଉ ଜଣେ ଗୃହିଣୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ବାସ୍ତବିକ ପୂଜା ଚାନ୍ଦା ତାଙ୍କ ଉପରେ କେମିତି ପ୍ରଭାବ ପକାଉଛି। ମ୍ୟାଡ଼ାମ, ରାଇଜିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଏବେ ପାର୍ବଣର ଋତୁ ଆସିଲା, ଗଣେଶ ପୂଜାଠୁ ଆରମ୍ଭ ହେଲା, ବିଭିନ୍ନ ପୂଜା ଆସୁଛି, ଆପଣଙ୍କୁ ବିଭିନ୍ନ ପ୍ରକାର ଚାନ୍ଦା ଦେବାକୁ ପଡ଼ିବ। ଆପଣ ଜଣେ କର୍ମଜୀବୀ ମହିଳା, ଆପଣ ଚାନ୍ଦାକୁ କେମିତି ଦେଖନ୍ତି ବା କ'ଣ ପ୍ରଭାବ ପକାଏ ଚାନ୍ଦା ଆପଣଙ୍କ ଘରେ? ଗୁଡ୍ ଆଫ୍ଟରନୁନ୍। ଆକ୍ଚୁଆଲି ଚାନ୍ଦା ତ ପୁରା ମୁଁ ବିରୋଧୀ, କିନ୍ତୁ ଆଜିକାଲି ଯେଉଁ ହେଉଛି ସମାଜରେ ବଞ୍ଚିଛନ୍ତି ମାନେ ସାଇ ଭାଇ ନେଇ ଚଳିବାକୁ ପଡ଼ୁଛି, ତଥାପି ଏମାନେ ଯେଉଁ ଜୋର ଜବରଦସ୍ତ କରି ଆମ ଇଚ୍ଛା ବିରୁଦ୍ଧରେ ଚାନ୍ଦା ମାଗୁଛନ୍ତି, ନଦେଲେ ହେଇପାରେ କିଛି ଆକ୍ସନ୍ ବି ଆମ ଉପରେ ଆସିଯାଇପାରୁଛି, ସେଥିଲାଗି ମୁଁ ଟୋଟାଲି ହିଁ ବିରୋଧୀ ଚାନ୍ଦା। କ'ଣ ପ୍ରଭାବ ପକାଉଛି ଆପଣଙ୍କ ଉପରେ ଚାନ୍ଦା? ମାନେ ନେଗେଟିଭ ପ୍ରଭାବ ପକାଉଛି, ଆର୍ଥିକ ବୋଝ ପଡ଼ୁଛି ନିଶ୍ଚିତ। ସାଲେରୀ ଦେଖିବାକୁ ଗଲେ ଚାନ୍ଦା ଯେତେବେଳେ 2-3 ମାନେ ଆସୁଛନ୍ତି ସମସ୍ତେ ଦଳ ଦଳ ବାନ୍ଧି, ଦବା ଉପରେ ନେଗେଟିଭ ପ୍ରଭାବ ନିଶ୍ଚିତ ପକାଉଛି କରିବା କଥା ନୁହଁ। କ'ଣ ପ୍ରଭାବ? ହଁ, ତ ସମସ୍ତଙ୍କୁ ନେଇକିରି ଆମେ ଯେହେତୁ ଗୋଟେ ମାନେ କମିଟିରେ ରହୁଛୁ, କଲୋନୀରେ ରହୁଛୁ, ତା ଭିତରେ ଆମର ସମସ୍ତଙ୍କୁ ଗୋଟେ ସେ ମାନେ ପର୍ଟିକୁଲାର କରିଦେଉଛନ୍ତି ଏତିକି ଟଙ୍କା, ସେତିକି ଟଙ୍କା ଆମେ ନ କରି ଆମର ଗୋଟେ ମାନେ ସର୍ବସାଧାରଣ ଭିତରେ ଆମର ଏମିତି ଗୋଟେ ଜିନିଷଟା ହେଉଛି, ତ ଆମେ ସମସ୍ତଙ୍କୁ ମାନେ କାହାକୁ ଫୋର୍ସ ନ ପକାଇବା ପାଇଁ ଏଇଟା ହେଉଛି ମୋର ମାନେ ସମାଜସେବା ଇଏରେ ହେଉଛି। ଆଉ ତ ସେଇଟା ଆମେ ଯେହେତୁ ଗୋଟେ ସମାଜସେବା ଇଏରେ କରୁଛୁ, ମୁଁ ମୋ ନିଜ କଥା କହିବିନି, ସମସ୍ତଙ୍କର ଆପଣଙ୍କ ଉପରେ କ'ଣ ପ୍ରଭାବ? ହଁ, ଏଇ ଫୋକସ୍ଟା ଆମ ଉପରେ ରହୁଛି ଯେ ଯାହା ବି ହେଲେ ଜଣଙ୍କୁ ଚାନ୍ଦାଟା ଭକ୍ତିର ମାଧ୍ୟମ ନା ଆପଣଙ୍କ ପାଇଁ ମୌଜ ମସ୍ତି ପାଇଁ ଚାନ୍ଦାଟା ହେଉଛି ନା ଆପଣଙ୍କ ପାଇଁ ବୋଝ ପାଲଟି ଯାଉଛି ଚାନ୍ଦା, ଏଇ ତିନିଟା ଭିତରୁ? ନାଇଁ ନାଇଁ, ଏଇଟା ତ ଗୋଟେ ମୌଜ ମସ୍ତି ଭଳିଆ ଲାଗୁଛି ମୋତେ, କାହିଁକି ନା ଆଜିକାଲି ତ ମାନେ ଭକ୍ତିଭାବର କିଛି ସିମ୍ପଟମ୍ସ ଦେଖାଯାଉନି, ଆଉ ବୋଝ ତ ଲାଗିବ ନିଶ୍ଚିତ, ଯେଉଁମାନେ କି ମାନେ ସମସ୍ତେ ବେସିକାଲି ଆମେ ଆପଣଙ୍କ ମତାମତ ନେବା ପାଇଁ, ମୋତେ ବେଶୀ ଲାଗୁଛି ଯେ ଏଇଟା ମୌଜ ମସ୍ତି ପାଇଁ। ଆମେ ମାର୍କେଟ ମୁଡ଼୍ ପରଖୁଛେ, ଆସି ପହଞ୍ଚିଛୁ ଆଇଟି ମାର୍କେଟ ଫେଣ୍ଡିଂ ଜୋନ୍ରେ। ଏଠି ଯେଉଁ ହୋଟେଲ ଗୁଡ଼ିକ ଅଛି ସେଠି ଜଣେ ମଉସା ଅଛନ୍ତି, ହୋଟେଲ କରିଛନ୍ତି ଏଇଠି, ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣ ଏଇଠି ହୋଟେଲ କରିଛନ୍ତି ଦୀର୍ଘ ଦିନରୁ, ଆଉ ପାର୍ବଣ ଋତୁ ଆରମ୍ଭ ହୋଇଗଲାଣି, ଅନେକ ପୂଜା କମିଟିକୁ ଅନେକ ଚାନ୍ଦା, ଦୁର୍ଗା ପୂଜା, ଏବେ ଗଣେଶ ପୂଜା ଗଲା, ଲକ୍ଷ୍ମୀ ପୂଜା ଅଛି, ଆଗକୁ ଅନ୍ୟ ପୂଜା ଗୁଡ଼ିକ ମଧ୍ୟ କାଳୀ ପୂଜା, ବିଶ୍ୱକର୍ମା ପୂଜା, ଏମିତି ଅନେକ ପୂଜା ଆସୁଛି। ଆଚ୍ଛା, ଚାନ୍ଦା ଆପଣଙ୍କ ଉପରେ କେମିତି ପ୍ରଭାବ ପକାଏ? ନାଇଁ, ଆମର ଚାନ୍ଦା ତ ଆମେ ପର୍ସନାଲ ଦେଉନାହିଁ, ସେ ଯେଉଁମାନେ ଆମର କମିଟି ଅଛି ଆମେ ଦେଇଦେଉ, ସେ ତାଙ୍କର ଜଣିକିଆ ବୁଝାନ୍ତି,
କିନ୍ତୁ ଏ ଯେଉଁ ଆଦାୟଟା କଷ୍ଟଦାୟକ ହେଲେ କଷ୍ଟ ଲାଗିବ ନିଶ୍ଚୟ, ସେ ଏଇ ହେଉଛି ଜିନିଷ ଆଉ ଆମକୁ ସେଇଟା ଫିଲିଂ କରିବାକୁ ପଡ଼େ ନାହିଁ, ଆମର ସମସ୍ତେ ଆଦାୟ କରି ଗୋଟାଏ ଜାଗାରେ ଦେଇଦେବୁ ସେ ତାଙ୍କର ଦେଇଦେବୁ, ଏ ହେଉଛି ଆମକୁ ସୁବିଧା ହେଉଛି ଏଇଟା, ଆଉ ଜଣେ ଜଣେ ଦେବାକୁ ଆମକୁ ବାଧିବନି, ଆମେ ଦେଇପାରିବୁ କେତେ ଲୋକ ଆସିବେ କେତେ ବୋଲି। କେମିତି ଚାନ୍ଦା ଦିଅନ୍ତି ଆପଣ? ନା ଆମର କମିଟି ଥ୍ରୁରେ ଆମେ ଦେଉ, କମିଟି ତାଙ୍କ ଉପରେ ଚାନ୍ଦା ସେମିତି ବୋଝ ପଡ଼େନି, କାରଣ ତାଙ୍କର ଯେଉଁ କମିଟି ଅଛି ସେଠାରେ ଏକାଥରକେ ସେମାନେ ପଇସା ଦେଇଦିଅନ୍ତି ଆଉ ଭିନ୍ନ ଭିନ୍ନ କମିଟିକୁ ସେମାନେ ହିଁ ଚାନ୍ଦା ଦିଅନ୍ତି। ତେବେ ଯିବା ଆଉ କିଛି ଜଣଙ୍କ ପାଖରୁ ପଚାରି ବୁଝିବା ଯେ ଚାନ୍ଦା ତାଙ୍କ ଉପରେ କ'ଣ ପ୍ରଭାବ ପକାଉଛି। ଫଳ ଗୋଦାମରେ ଆଉ ଯେ ଫଳ ଗୋଦାମର ମାଲିକ ଅଛନ୍ତି ତାଙ୍କ ପାଖକୁ ଯିବା ଆଉ କଥା ହେବା ଯେ ବାସ୍ତବିକ ତାଙ୍କ ଉପରେ କ'ଣ ପ୍ରଭାବ ପକାଉଛି ଏ ପାର୍ବଣର ଋତୁ, ଏ ଚାନ୍ଦାର ପ୍ରଭାବ। ଓଡ଼ିଶା ଟିଭିକୁ ସମସ୍ତ ସଦସ୍ୟମାନଙ୍କୁ ମୋର ଆନ୍ତରିକତା ଶୁଭକାମନା। ଏବେ ତ ଯେଉଁ ପାର୍ବଣ ଋତୁ ଆସିଛି, ଯେତିକି ଦୁର୍ଗା ପୂଜା ଆସିଲେ ଆମର ମନ ଖୁସି ହୁଏ ତାଠୁ ଅଧିକ ମନ ଦୁଃଖ ହୋଇଯାଏ ଏଇ ଯେ ମେଢ଼ମାନଙ୍କର ଚାନ୍ଦାର ସମସ୍ୟା। ପ୍ରାୟ ପ୍ରତ୍ୟେକ ଏରିଆ ଏକା, ଆମ ଏଇ ଗାନ୍ଧୀ ମାର୍କେଟ ଏରିଆ ନୁହଁ, ପ୍ରାୟ ପ୍ରତ୍ୟେକ ଏରିଆରେ ଯେକୌଣସି ମେଢ଼ ହେଉଛୁ ଚାନ୍ଦା ଦେବାଟା କମ୍ପଲସରି ଆଜ୍ଞା। ଇଏ ଯେଉଁ ସ୍ୱଳ୍ପ ବେପାରକୁ ସରକାର ଯେଉଁ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା, ତେଲ ଦରର ବୃଦ୍ଧି, ଇଏ ଯେକୌଣସି ସମସ୍ୟା ହେଉ ତା ଭିତରେ ଯେଉଁ କମ୍ପଲସରି ଏତିକି ଚାନ୍ଦା ଦେବାକୁ ତୁମକୁ ପଡ଼ିବ, ଆଖି ଧୀରେ ସେ ବେପାର କଲେ ଯେଉଁ ପ୍ରକାର ସମସ୍ୟା ହୁଏ ତେଣୁ ବହୁତ ବାଧୁଛି। ତ ତାପରେ ବେପାର ସମସ୍ୟା ଆସ୍ତେ ଆସ୍ତେ ଆଗ ଭଳିଆ ତ ଆଉ ନାହିଁ, ଏଇ ସ୍ୱଳ୍ପ ବେପାରକୁ ପୁଣି ଚାନ୍ଦାର ସମସ୍ୟା ହେଲେ ବହୁତ ଆଜ୍ଞା ବାଧୁଛି ଆଜ୍ଞା। ଏଭଳି ଭାବରେ ଆପଣ ଶୁଣୁଥିଲେ ଯେ ଫଳ ଗୋଦାମର ମାଲିକ ଅଛନ୍ତି, ତାଙ୍କ କହିବା କଥା ହେଲା ଯେ ତାଙ୍କ ଉପରେ ଜୋର ଜବରଦସ୍ତି ଯେଉଁ ହିସାବରେ ଚାନ୍ଦାର ବୋଝ ଲଦି ଦିଆଯାଉଛି ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି, ଏବଂ ଏ ଚାନ୍ଦା ଏଥିପାଇଁ ନିୟମ କାନୁନ ରହିଥିଲେ ମଧ୍ୟ ସେ ନିୟମ କାନୁନ ଗୁଡ଼ିକ କୌଣସି ପ୍ରଭାବ ପକାଉନି ଆଉ ବେଅସର ରହୁଛି। ତେବେ ଯିବା ମାର୍କେଟରେ ଆଉ କିଛି ଜଣଙ୍କ ସହିତ କଥା ହେବା ଆଉ ବୁଝିବା ଯେ ତାଙ୍କ ଉପରେ ଏ ଚାନ୍ଦା କ'ଣ ପ୍ରଭାବ ପକାଉଛି। ଆମେ ମାର୍କେଟ ମୁଡ୍ ପରଖୁଛେ ଆଉ କିଛି ଉଠା ଦୋକାନୀଙ୍କ ସହିତ କଥା ହେବା। ଜଣେ ଭାଇ ପାନ ଦୋକାନ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ସେ ପୂଜା ଚାନ୍ଦାକୁ ନେଇ କ'ଣ କହୁଛନ୍ତି, କ'ଣ କହିବେ ପୂଜା ଚାନ୍ଦାକୁ। ପାର୍ବଣ ଋତୁ ଆସିଲା, ଏବେ ଗୋଟେ ପରେ ଗୋଟେ ପୂଜା ଆସିବ, ପୂଜା ଚାନ୍ଦାକୁ ନେଇ ଚାପ ପଡ଼ୁଛି କି ଆପଣଙ୍କ ଉପରେ ବୋଝ ପଡ଼େ କି ପୂଜା ଚାନ୍ଦାକୁ ନେଇ? ପୂଜା ଚାନ୍ଦା ଗଣେଶ ପୂଜା ହେଲା, ଏପଟ କ୍ଲବ ବି ଆସିବେ, ସେପଟ କ୍ଲବ ବି ଆସିବେ ଯେ ଆମକୁ ଦିଅ ଆମକୁ ଦିଅ, ଆମେ କହୁ କେତେ ଚାନ୍ଦା ଏମିତି ଦେବୁ। ତାପରେ ଲକ୍ଷ୍ମୀ ପୂଜା ବାଲା ଆସିବେ, ତାପରେ ଦୁର୍ଗା ପୂଜା ବାଲା ଆସିବେ, ଏମିତି ଚାଲିଛି ଚାନ୍ଦା ସମୁଦ୍ର। ଆଠ ଦଶ ପୂଜାରେ ଆମେ ଦେଉ ଚାନ୍ଦା ଆଉ। ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି, ବିଭିନ୍ନ ଜାଗାରେ ବିଭିନ୍ନ ପୂଜା ପର୍ବ ଯେତେବେଳେ ଆୟୋଜନ ହେଉଛି, ଆମେ ଦେଖୁଛୁ ଲୋକ ଚାନ୍ଦା ମାଗିବାକୁ ଆସୁଛନ୍ତି। ଚାନ୍ଦା ମାଗିବାରେ କୌଣସି ପ୍ରକାର ଅସୁବିଧା ନାହିଁ, କିନ୍ତୁ ଜୋର ଜବରଦସ୍ତି କରିକି ଏତିକି ଚାନ୍ଦା ଦେବାକୁ ପଡ଼ିବ ଏଇଟା ଭଲ ନୁହଁ। ଜଣେ ଶ୍ରଦ୍ଧାର ସହିତ ଯାହା ଦେଲା, ପଚାଶ ଟଙ୍କା ଦେଉ, ଶହେ ଟଙ୍କା ଦେଉ, କୋଡ଼ିଏ ଟଙ୍କା ଦେଉ, ଯାହା ଦେଉଛି ଶ୍ରଦ୍ଧାପୂର୍ବକ ଦିଆଯାଇଥିବା ଚାନ୍ଦାକୁ ଆମେ ସ୍ୱାଗତ କରୁ, କିନ୍ତୁ ଜୋର ଜୁଲମର ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁ। କେବେ ହେଲେ ଆମେ ସେଇଟା ଭାବିନୁ, ବରଂ ଏଇଟା ଗୋଟେ ଠାକୁରଙ୍କ ଆଶୀର୍ବାଦ, ସିଏ ତ ସବୁ ଦେଉଛନ୍ତି, ଯେତେବେଳେ ଦରକାର ହେଉଛି ଯଦି ଆମେ ତାଙ୍କ ପାଇଁ କିଛି ଦେଇପାରିଲୁ ସେଇଟାର ଆମ ସୌଭାଗ୍ୟ, ଆମେ କିଛି ଦେଉନୁ, ସିଏ ଯାହା ଦେଉଛନ୍ତି ତାଙ୍କୁ ସେତିକି ତାଙ୍କ ପାଇଁ ଆମେ ମନ ଖୁସିରେ ସମର୍ପଣ କରୁଛୁ। ପୂଜା ଚାନ୍ଦାକୁ ନେଇ ଆମେ ମାର୍କେଟ ମୁଡ୍ ପରଖୁଛେ ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନୟାପଲ୍ଲୀ ଦୁର୍ଗା ପୂଜା କମିଟିରେ। କମିଟି ମେମ୍ବରଙ୍କ ସହିତ କଥା ହେବା ଆଉ ତାଙ୍କଠୁ ଜାଣିବା ଯେ ପୂଜା ଚାନ୍ଦା ସେମାନେ କେମିତି କଲେକ୍ସନ୍ କରୁଛନ୍ତି। ଆଜ୍ଞା, ପୂଜା ଚାନ୍ଦା କେମିତି କଲେକ୍ସନ୍ କରୁଛନ୍ତି? ଯେମିତି କମିଶନ ପୋଲିସ କହିଛି ଯେ ଜୋର ଜବରଦସ୍ତି ଆଦାୟ କରାଯିବନି, କିଛି ଲୋକଙ୍କ ପାଇଁ ଚାନ୍ଦା ବୋଝ ବି ହେଇଯାଏ, ତ ଆପଣମାନେ କେମିତି ଚାନ୍ଦା କଲେକ୍ସନ୍ କରୁଛନ୍ତି? ଆମର ତ ଏଠି ଚାନ୍ଦା ଆଦାୟ କରୁନୁ, ଯିଏ ଯାହା ମନ ଖୁସିରେ ଯାହା ଦିଏ, ତାପରେ ଆମର କିଏ ବାଉଁଶ କୁହେ ଆମେ ଯାଇ ପହଞ୍ଚିଲା ପରେ ସେ ଆମେ ବାଉଁଶ ଦେବୁ, କିଏ ଘିଅ ଦେବ, ଏମିତି ସବୁ ଦିଅନ୍ତି, ଆମେ ଜୋର ଜବରଦସ୍ତି ନାହିଁ, ଯିଏ ଯାହା ମନ ଖୁସିରେ ଦେଲା। ଆମର ଆମର ଆଜି ଯେପର୍ଯ୍ୟନ୍ତ ଆମେ କଲେକ୍ସନ୍ କରିଯାଉଛୁ, କେହି ଜୋର ଜବରଦସ୍ତି ନାହିଁ, ପୁରା ଖୁସିରେ ଯାଉଛନ୍ତି ଲୋକମାନେ। ଆଜ୍ଞା, କେମିତି କ'ଣ କଲେକ୍ସନ୍ ଆପଣମାନେ କରୁଛନ୍ତି? ମାନେ ଘରକୁ ଘର ଯାଆନ୍ତି କିଛି ଇଏ କରିବା ପାଇଁ, ନା ଲୋକମାନେ ସ୍ୱତଃପ୍ରକୃତ ଭାବରେ ଆସିକି ଏଇଠି ଦାନ କରିକି ଯାଆନ୍ତି? କିଛି ସ୍ୱତଃପ୍ରକୃତ ଆସିକି ଦିଅନ୍ତି, ଆମର କିଛି ମେମ୍ବର ବି ଅଛନ୍ତି, ଆମେ ମେମ୍ବରମାନଙ୍କ ପାଖକୁ ଯାଉ, ଆଉ ଏମିତି ଡୋର ଟୁ ଡୋର ଆମେ ଯାଉନୁ, ଆମେ ଯେଉଁମାନଙ୍କୁ କହିଲେ ଆସିକି ଦେଇଯାଆନ୍ତି, ଆମର ମେମ୍ବରମାନେ ଯେତିକି ଅଛନ୍ତି ଆମେ ସେତିକି କଲେକ୍ସନ୍ କରୁ। କମିଟି ମେମ୍ବର ଯେଉଁ ରହିଛନ୍ତି ନୟାପଲ୍ଲୀ ଦୁର୍ଗା ପୂଜା କମିଟିର ମେମ୍ବର, ତାଙ୍କ ସହିତ କଥା ହେଉଥିଲୁ ଯେ ସେମାନେ
चांदा जो कलेक्शन करूनाहांती बा आदाय करूनाहांती कमिटीर जो माने मेंबर रहिछंती सेमानक ठारु किछि आदाय करा जाय आउ जा खुशी रे पूजा पई जे दान करंती ताकु खुशी रे ग्रहण करा जाय। तबे जिबा आउ किछि जनक पाखरु मध्ये चांदा बाबद रे पचारीबा जे तांको उपरे ए पूजा चांदा बा ए पार्वण रे चांदा कोन प्रभाव पकौछि। एक्चुअली पूजा एक भाईचारार पर्व आमर ओडिशा रे बहुत सारा पर्व आसे जमीक एवं गणेश पूजा स्टार्ट हो गला सरला पुणी विश्वकर्मा पूजा आसो पुणी दुर्गा पूजा आसो एमती गोटे पर गोटे पर्व चलो कि मो मतरे चांदा आदाय करके पूजा करवाटा उचित नुह निजर स्वल्प खर्च हो पचे महाआडम्बर बहु आडम्बर न होक आम पूजा करमती हेल्ले लोकाल पीपुल पब्लिक यहाँ गोटे बड़ ना गोटे पर गोटे से चांदा दे पारे कि बेनिफिसीयरी कौन होती से पूजा बस से खाली गोटे एंजॉयमेंट पई जाउचंती बुली की आसी बुली की जस्ट आसचंती एमिति रे भी आमे छोटो ठाकुर मूर्ति हेले भी आमे जाई की बुली करी आसी परबे एते बडो बडो मूर्ति करी की वाटर पोल्यूशन करी की ताको सब करबा भी अनावश्यक मो मतरे। जो भले और आपण माने सुनुतले जे पूजा चंदा किछि जणक पई बोझ होतवा बळे आउ किछि जणक पई खुशी रो विषय कारण से माने भगवान को उद्देश्य रे दान करिसंती। मार्केट मूड को आज पई एटी रखुचु आउ किछि नुवा टॉपिक सहित बा नुवा चर्चित प्रसंग सहित पुनी थरे देखाबो मार्केट मुड़े रहुची नमस्कार।